परेड, अपने अपने जगह से हिलना मत। जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंग। विंध्य हिमाचल यमुना गंगा उच्छल जलधि तरंग। तब शुभ नामे जागे, तब शुभ आशीष मागे, गाए तब जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे। सावधान। वन्दे मातरम्, वन्दे मातरम्। सुजलां सुफलां मलयज शीतलां सस्यश्यामलां मातरम्। वन्दे मातरम्, वन्दे मातरम्। शुभ्रयोष्णा पुलकितयामिनी फुल्लकुसुमिता द्रुमदलशोभिनी सुहासिनी सुमधुरभासिनी सुखदं वरदं मातरम्। वन्दे मातरम्, वन्दे मातरम्। वंदे मातरम्, वंदे मातरम्, वंदे मातरम्। भारत माता की जय। भारत माता की जय। भारत माता की जय। जातीय पताका की जय। जातीय पताका की जय। जातीय पताका की जय। जय जवान जय किसान, जय जवान जय किसान, जय जवान। जय किसान। महात्मा गांधी की जय। महात्मा गांधी की जय। महात्मा गांधी की जय। सुभाष चंद्र बोस की जय। सुभाष चंद्र बोस की जय। सुभाष चंद्र बोस की जय। जवाहरलाल नेहरू की जय। जवाहरलाल नेहरू की जय। जवाहरलाल नेहरू की जय। लाल बाल पाल की जय। लाल बाल पाल की जय। लाल बाल पाल की जय। सरदार वल्लभ भाई पटेल की जय। सरदार वल्लभ भाई पटेल की जय। सरदार वल्लभ भाई पटेल की जय। एपीजे अब्दुल कलाम की जय। एपीजे अब्दुल कलाम की जय। एपीजे अब्दुल कलाम की जय। नरेंद्र मोदी की जय। नरेंद्र मोदी की जय। नरेंद्र मोदी की जय। द्रौपदी मुर्मू की जय। द्रौपदी मुर्मू की जय। द्रौपदी मुर्मू की जय। वंदे मातरम। वंदे मातरम। वंदे मातरम। Shri Raut. It first. Every happy independent today is 15 August and we are 75 Independent Day. Matter is it is our national festival. Our national flag name is Tiranga. It has three colors. Many heroes sacrificed lives to be freedom for India. Freedom for India. Morning everyone, respected teachers and my dear brothers, sisters and friends. My name is Vishwajit Mohanty. Going to speak on Independence Day. We are celebrating 75th Independence Day of our Pragya Study Center. Independence Day is celebrated on 15th August every year. ପୂଜ୍ୟ ଗୁରୁକୁଳବୃନ୍ଦ ତଥା ମୋର ସ୍ନେହର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର 75ତମ ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଲା ଅଗଷ୍ଟ 15। 1947 ମସିହା ଅଗଷ୍ଟ 15 ତାରିଖରେ ଗାନ୍ଧିଜୀଙ୍କର ଅହିଂସା ନୀତିକୁ ଡରି ଇଂରେଜମାନେ ଦେଶ ଛାଡ଼ି ପଳାଇଥିଲେ ଏବଂ ଆମେ ସେହିଦିନ ପରାଧୀନତାରୁ ମୁକ୍ତି ପାଇ ସ୍ୱାଧୀନତା ପାଇଥିଲେ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସେ କହିଥିଲେ, ଦିଲ୍ଲୀ ଚଲୋ ଆହ୍ୱାନ ଦେଇଥିଲେ। ଆଜି ଯେଉଁ ସ୍ୱାଧୀନତା ଦିବସରେ ଆମେ ଯେଉଁ ପତାକା, ଜାତୀୟ ପତାକା ଉତ୍ତୋଳନ କରୁଛେ, ସେ ଆମ ଏହି ତିନୋଟି ରଙ୍ଗ ଆମକୁ ସୂଚନା ଦେଉଛି ଯେ ଶାନ୍ତି, ମୈତ୍ରୀ ଏବଂ ବୀରତ୍ୱର ପ୍ରତୀକ ଇଏ। ସେ କହୁଛି, ମୁଁ ଯେପରି ମୋର ତିନୋଟି ରଙ୍ଗ ଦେଖାଇ ଶାନ୍ତି, ମୈତ୍ରୀ ଏବଂ ବୀରତ୍ୱର ସୂଚନା ଦେଉଛି, ସେହିପରି ଆଜିର ଏହି ଛାତ୍ର ସମାଜ ଏକାଠି ହୋଇ ଆମ ଦେଶକୁ କିପରି ଆଗକୁ ନେବା, ଅଗ୍ରଗତି କରିବା, ସେ ବିଷୟରେ ଚିନ୍ତା କରିବା ଏବଂ ଆଗକୁ ନେବା, ଦେଶକୁ ଆଗକୁ ନେବା ଏବଂ ଅଗ୍ରଗତି କରିବା। ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ। Very happy Independence Day. Good morning, one and all, respectable teachers and my dear brother and sister. I am Sutapanna Mahanti. I read in class 9. Today's topic is the Independence Day of India. India got her independence on 15th August 1947. Administration of Britishers since year together. The freedom fighters of India worked really hard to independence it and his success. Gandhiji is the father of nation whose leadership independence our country. Independence our To one and respected teachers and my dear brother and sister. I am Madhusmita Behera, standing in front of you to speak for few lines on the given topic, Independence of India. First of all, I wish you very happy Independence Day. This day is the most important day of us. On this day, we got freedom. We got freedom from British rules. To the freedom. Today we enjoy the freedom struggle made by our freedom fighters. We remember our great leaders like Subhash Chandra Bose, Mahatma Gandhi, Lal Lajpat Rai, and many others. Today we enjoying our freedom and many rights because of their sacrifices. They ଉପସ୍ଥିତ ଥିବା ମୋର ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଭାଇ ଓ ଭଉଣୀମାନେ ଓ ମୋ ସହପାଠୀ ଗଣ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନତାଟି ସମସ୍ତଙ୍କୁ ସ୍ୱାଗତ ଯୋଗାଇଥାଏ ଏବଂ ପରାଧୀନ କଷ୍ଟଦାୟକ। ଇଂରେଜମାନେ ଆମ ଭାରତକୁ ପ୍ରାୟ 200 ବର୍ଷ ତାଙ୍କ ଅଧୀନରେ ରଖିଥିଲେ। ସେତେବେଳେ ଆମେ ଆମ ନିଜ ଅଧୀନରେ ନଥିଲେ। ଆମେ ନିଜ ଅଧୀନରେ ବସି ପାରୁନଥିଲେ, ଉଠି ପାରୁନଥିଲେ, ଖାଇ ପାରୁନଥିଲେ, ପିଇ ପାରୁନଥିଲେ, କିଛି ବି ଆମ ନିଜ ଅଧୀନରେ କରିପାରୁନଥିଲେ। ଭାରତ ଛିନ୍ନ ଭିନ୍ନ ହୋଇଯାଇଥିଲା। ଏଇଥିରେ ଆମ ଭାରତବାସୀ ଅନାଥ ଆଶ୍ରମର ପିଲା ପରି ହୋଇଯାଇଥିଲେ। ଯେପରିକି ଜୟ ରାଜଗୁରୁଙ୍କ ଭଳି ଲକ୍ଷ୍ମଣ ନାୟକ ଆଦି ପ୍ରାଣତ୍ୟାଗ କରିବା ପାଇଁ ବି ଆଗେଇ ଆସିଥିଲେ ଓ ସେମାନେ ଚାହୁଁଥିଲେ ସ୍ୱାଧୀନ ଭାରତରୁ ସ୍ୱାଧୀନ କରେଇବେ। 1944 ମସିହାରେ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା।" 14 ତାରିଖ ଠିକ୍ ରାତି 12ଟା 1 ଘଣ୍ଟିକା ସମୟରେ ଇଂରେଜମାନେ ଆମ ଭାରତ ଛାଡ଼ି ଚାଲି ଯାଇଥିଲେ ଓ ତାହାକୁ ଆମେ ଅଗଷ୍ଟ 15 ରୂପେ ନେଉ। ଏହି ଦିନକୁ ଆମେ ସ୍ୱାଧୀନତା ଦିବସ ଶପଥ କରିବା କି ଆମେ ଆମ ଭାରତର ପ୍ରକୃତ ଶେଷ କରୁଛି। ଜୟ ହିନ୍ଦ। भारत माँ, तू कितनी अच्छी है, तेरे चरणों में हम सिर झुकाते हैं। प्यारी भारत माँ, तू कितनी अच्छी है, तेरे चरणों में हम शीश झुकाते हैं। हमें हंसना सिखाया माँ, हमें रोना सिखाया माँ, हमें चलना सिखाया माँ, हमें खेलना सिखाया माँ। तेरे हरे भरे खेत हो, तेरे हरे भरे खेत कितनी सुंदर है, कितनी सुंदर है। प्यारी भारत माँ, तू। कितनी अच्छी है। तेरे चरणों में हम शीश झुकाते हैं। तेरी बेटी गंगा पाप धोती है। तिलक लगा कर इस मिट्टी को जग में जीना है। देश की रक्षा करने को, ओ देश की रक्षा करने को जन्म हमारा है, जन्म हमारा है। प्यारी भारत माँ तू कितनी अच्छी है। तेरे चरणों में हम शीश झुकाते हैं। प्यारी भारत माँ तू कितनी अच्छी है। तेरी चरणों में हम शीश झुकाते हैं। जननी जन्मभूमिश्च स्वर्गादपि गरीयसी। जननी जन्मभूमि मातृभूमि वन्दे सुन्दर सुकमाळ तपदे अरविन्दे। जननी जन्मभूमि मातृभूमि वन्दे सुन्दर सुकमाळ तपदे अरविन्दे। मथा पर हिमालय गिरिराज विराजे पद तळे महोदधि मथा पिटी गरजे। हो मथा पर हिमालय गिरिराज विराजे पद तळे महोदधि मथा पिटी गरजे। गंगा जमुनादि सत सत नद नदी गंगा जमुनादि सत सत नद नदी गाय तोर वन्दना कळ कळ निनादे। जननी जन्मभूमि मातृभूमि वन्दे सुन्दर सुकमळ तपदे अरविन्दे। सुजल सुफल तारे चिरशस्य श्यामळा वीर प्रसविनी तुहि सन्तान वत्सळा। हो सुजल सुफल तारे चिरशस्य श्यामळा वीर प्रसविनी तुहि सन्तान वत्सळा। शान्तिर स्वर ध्वने मैत्रीर मन्दाकिनी शान्तिर स्वर ध्वने मैत्रीर मन्दाकिनी सन्तान लागि सदा प्रवाहित तो अङ्गे। जननी जन्मभूमि मातृभूमि वन्दे सुन्दर सुकमळ तपदे अरविन्दे। जननी जन्मभूमि मातृभूमि वन्दे सुन्दर सुकमळ तपदे अरविन्दे। सुन्दर सुकमळ तपदे अरविन्दे सुन्दर सुकमळ तपदे अरविन्दे। मेरे तेरी शान के सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा। है आज है गाने की जहाँ बोल सुहाने देगी, एक रोज वही मेरी शाम हो। कभी याद करे जो जमाना, माटी पे मर मिट जाना, जिक्र में शामिल मेरा नाम हो। ओ देश मेरे तेरी शान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा। आंचल तेरा रहमा रंग बिरंगा, ऊंचा आसमान से हो तेरा तिरंगा, जीने की इजाजत दे दे या हुक्म शहादत दे दे, मंजूर हमें जो भी तू चुने। रेशम का हो उजाला या कफन सफाई वाला, ओढ़ेंगे हम जो भी तू बुने। ओ देश मेरे तेरी शान पे सदके, कोई धन है क्या तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा। ବନ୍ଦେ ଉତ୍କଳ ଜନନୀ। ମୋର ଗୁରୁଜୀ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀବୃନ୍ଦ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ପାଇଁ ଆମେ ଯେ କେତେ କଷ୍ଟ ଭୋଗିଛେ, ଆମର ମହାପୁରୁଷମାନେ ବହୁତ କଷ୍ଟ ସହି ଆମକୁ ଏହି ସ୍ୱାଧୀନତା ଆଣିଦେଇଛନ୍ତି। ଆମେ ଯେତେବେଳେ ପରାଧୀନତା ଶୃଙ୍ଖଳାରେ ଆବଦ୍ଧ ହୋଇଥିଲେ, ସେତେବେଳେ କାହା ଦ୍ୱାରା ଆମେ ଆବଦ୍ଧ ହୋଇଥିଲେ? ଇଂରେଜମାନଙ୍କ କବଳରେ ଆମେ ଥିଲେ। କିନ୍ତୁ ଯାହା ଆମେ ଭୋଗ କରିଥାଉ ବା ଯାହା ଆମେ କଷ୍ଟ ପାଇଥାଉ, ସେଇଟା ଆମ ନିଜର ଗୁଣରୁ ହିଁ ହେଇଥାଏ। ସାଧାରଣ ଭାବରେ ଦେଖିବା ଆମେ ଜାଣିବା ଯେ ଇଂରେଜମାନେ ଆମ ଦେଶକୁ କାହିଁକି ଆସିଲେ। ସେଥିରେ ଆମର ହାତ ଅଛି, ତାଙ୍କ ଆସିବାରେ ଆମର ବି ହାତ ଅଛି। ତେଣୁ ପ୍ରଥମେ ଜଳପଥ ଆବିଷ୍କାର କରିଥିଲେ ଭାସ୍କୋଡା ଗାମା। ଆମେ ସମସ୍ତେ ବର୍ତ୍ତମାନ ପଢ଼ିଛ, ଜାଣିଛ। ଭାସ୍କୋଡା ଗାମା ଯେତେବେଳେ ଜଳପଥ ଆବିଷ୍କାର କଲେ, ସେ କ'ଣ କଲେ? ଇଂରେଜମାନେ ଜାଣିଲେ, ସେ ତାଙ୍କୁ ଆସିକି, ସେମାନେ କ'ଣ ସେମାନଙ୍କ ମନରେ ଥିଲା ଆମେ ଜାଣିନୁ, ସେମାନେ ବ୍ୟବସାୟ ଲାଳସାରେ ଆମ ଆସି ପଚାରିଥିଲେ ଯେ ଆମେ ତୁମ ଦେଶରେ ବ୍ୟବସାୟ କରିବୁ ଏବଂ ତୁମର ଯାହା ଜିନିଷ, ବଳକା ଜିନିଷ ଫିଙ୍ଗି ଦେଉଛ, ଆମେ ତାକୁ ଆମ ଦେଶକୁ ନେବୁ। ତୁମର ଯାହା ଦରକାର ଆମ ଦେଶରୁ ଆମେ ଆଣିଦେବୁ। ଯେତେବେଳେ ସେମାନେ ବ୍ୟବସାୟ କଲେ, ଫାଷ୍ଟ ଦେଖିଲେ ଏଠାରେ ଆମର ଅଧିକ ଧନ ରତ୍ନଠୁ ଆରମ୍ଭ କରି ସମସ୍ତ ଜିନିଷ ଭରପୁର ହେଇ ରହିଛି। ତାଙ୍କର ସ୍ୱାର୍ଥ ପାଇଁ ସେ ତାଙ୍କର କ'ଣ କଲେ ନା ଆମ ସାଙ୍ଗରେ ଲଢ଼େଇ ଆରମ୍ଭ କରିଦେଲେ। ସବୁ କ୍ଷେତ୍ରରେ ସେ ଲଢ଼େଇ କରି ଆମକୁ ପରାଜିତ କରି ଆମକୁ କ'ଣ କଲେ? ଆମକୁ ଆବଦ୍ଧ କରି ରଖିଲେ। ଯେଉଁଠି ଆମେ ଆମର ସ୍ୱାଧୀନତା ଆମେ ହରାଇ ବସିଲେ, ପରାଧୀନରେ ଆମେ ଶୃଙ୍ଖଳାବଦ୍ଧ ଭାବରେ ରହିଲେ। ତାଙ୍କୁ ଆମର ପୂଜ୍ୟ ପିତା ମହାତ୍ମା ଗାନ୍ଧୀ ଏବଂ ତାଙ୍କର ସେ ଏକା ନୁହେଁ, ଅନେକ ମହାପୁରୁଷମାନେ ଏକତ୍ରିତ ହୋଇ ପୁଣି ଆମକୁ ଦେଶକୁ ସ୍ୱାଧୀନ ଆଣି ଦେଇଥିଲେ। ଆମର ଖଣ୍ଡ ବିଖଣ୍ଡିତ ରାଜ୍ୟ ମଧ୍ୟ ଏବେ ବି ଆମେ ପୁରା ପୂର୍ଣ୍ଣ ଭାବରେ ଆମ ରାଜ୍ୟ ଆମେ ପାଇନାହୁଁ। ଅନେକ ରାଜ୍ୟ ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇ ଆମ ରାଜ୍ୟରୁ ଅଲଗା ଆଡ଼େ ବାହାରି ଯାଇଛନ୍ତି। ସିଏ ତାଙ୍କର ସ୍ୱାଧୀନରେ ଚଳୁଛନ୍ତି। କିନ୍ତୁ ସେଇ ଯେଉଁ ସ୍ୱାଧୀନତା ଆମକୁ ଆଣିକି ଦେଲେ ମହାତ୍ମା ଗାନ୍ଧୀ କଷ୍ଟରେ, ମୁଁ ଗୋଟିଏ କଥା ସେମାନଙ୍କୁ କହିବି ଯେ ତମେ ହେଉଛ ଦେଶର ଭବିଷ୍ୟତ, ଦେଶର ନାଗରିକ। ତୁମେ ଚାହିଁଲେ ତୁମ ଦେଶର ଏହି ଉତ୍କଳ ମାର ତୁମେ ମାନ ବୃଦ୍ଧି କରିପାରିବ। ତୁମେ ଏଇ ଜାତୀୟ ପତାକାକୁ ସମ୍ମାନ ଦେଇ, ତୁମେ ସେଇ ଯେଉଁ ଅହିଂସା, ଶାନ୍ତି, ମୈତ୍ରୀ ଦ୍ୱାରା ଆବଦ୍ଧ ହୋଇ ସେମାନଙ୍କର ନୀତିକୁ ଅନୁସରଣ କରି ତୁମେ ଆମ ଜାତିକୁ ସେମିତି ସ୍ୱାଧୀନତା ଦେଇ ତାକୁ ଶୃଙ୍ଖଳିତ ଭାବରେ ରଖିପାରିବ। କାରଣ ଏକତା ହିଁ ବଳ। ଯେଉଁଠି ଏକତା ନାହିଁ, ସେଠି କିଛି ହେଇପାରିବ ନାହିଁ। କାରଣ ଗୋଟେ ହାତରେ କେବେ କୌଣସି କାମ କରିହେବନି, ଗୋଟେ ହାତରେ ଚାପୁଡ଼ା ମାରି ହେବନି। ତେଣୁ କ'ଣ କଲା? ତୁମେ ସମସ୍ତେ ଏକତ୍ରିତ ହେବ, ଗୋଟେ ସଂଘୀୟ ଭାବ ତୁମର ଆସିବ। ଏକତା ସୃଷ୍ଟି କରି ତୁମେ ସମସ୍ତେ ଏକ ହେଇଯିବ। ଏକ ମନ ଏକ ପ୍ରାଣ ଦେଇ କେବଳ ଜାତୀୟ ମାତାକୁ ରକ୍ଷା କରିବା ପାଇଁ କେବେ ଆଉ ଆମ ଦେଶକୁ ପରାଧୀନ ଛୁଇଁ ପାରିବନି। ଏଇ ସ୍ୱାଧୀନରେ ଆମେ କେମିତି ରହିବା, ଆମ ଦେଶର ଉନ୍ନତି, ପ୍ରତ୍ୟେକ ବିଷୟରେ ଆମ ଦେଶର ଉନ୍ନତି କେମିତି ସାଧିତ ହେବ। ଏବଂ ମୁଁ କାଲି ଦେଖୁଥିଲି, ମୁର୍ମୁ କହିଛନ୍ତି ଯେ ମୁଁ ଭାରତରୁ ଅଶିକ୍ଷା ଏବଂ ଦାରିଦ୍ରତା ଦୂର କରିଦେବି। ଆମେ ଦେଖିଛେ, ଆମ ଆଖି ଆଗରେ ଗାଁ ଗହଳି ପ୍ରାୟ ଆମେ ଦେଖିଛେ ଅନେକ ଦାରିଦ୍ରତାରେ କିପରି ଆମେ ପୀଡ଼ନ ହୋଇ କଷ୍ଟ ଭୋଗୁଛେ। କିଏ କୋଟି କୋଟି ଟଙ୍କାର ମାଲିକ ତ କିଏ ପୁରା ଦରିଦ୍ରରେ ଆଜି ଖାଇବାକୁ ମୁଠେ ପାଉନି। ସେଥିପାଇଁ ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି। କାରଣ ତୁମେମାନେ ହେଉଛ ଯେହେତୁ ଏ ଦେଶର ମେରୁଦଣ୍ଡ, ଦେଶର ନାଗରିକ, ତୁମେ ଚାହିଁଲେ ସବୁ ହେବ। କାରଣ ପିଲାମାନେ ଚାହିଁଲେ ସବୁ କିଛି ପରିବର୍ତ୍ତନ କରିଦେଇପାରିବେ, ଦେଶରୁ ଦୁଃଖ ଦାରିଦ୍ର୍ୟ ଦୂର କରିପାରିବେ। ଖାଲି ମୁର୍ମୁ କହିଲେ ଯେ ହେବନି। ଆମେ ତାଙ୍କ କଥାକୁ, ତାଙ୍କ ଉପଦେଶକୁ ମାନି ଯଦି ଆମେ ସେହି ରାସ୍ତାରେ ଯିବା, ତାହେଲେ ଆମର କୌଣସି ଅଭାବ ରହିବ ନାହିଁ। ଆମେ ଆମ ଘରେ, ଆମ ଗ୍ରାମରେ, ଆମ ଦେଶରେ, ସାରା ବିଶ୍ୱରେ ଆମେ ମାନ ବୃଦ୍ଧି କରିପାରିବା। ମୁଁ ଏତିକି କହି ମୋ ପିଲାମାନଙ୍କୁ ମୁଁ ସେତିକି କହିବି ଯେ ତୁମେମାନେ ସଜାଗ ହୁଅ ଏବଂ ଶାନ୍ତି ମୈତ୍ରୀକୁ ଧାରଣ କରି ଏ ଦେଶକୁ ରକ୍ଷା କରିବା ପାଇଁ ଆଗେଇ ଯାଅ। ତୁମେ ଖାଲି ପାଠ ପଢ଼ିଲେ ହେବ ନାହିଁ, ପାଠ ସାଙ୍ଗରେ ଆମର କର୍ତ୍ତବ୍ୟ ଯାହା କରିବାର ଦରକାର ଅଛି, ସବୁକିଛି ଆମେ କରି କର୍ତ୍ତବ୍ୟରେ ଅବହେଳା ନ କରି ଆମ ଦେଶ ମାତୃକାର ମାନ ବୃଦ୍ଧି କରିବା ପାଇଁ ତୁମମାନଙ୍କର ଏକତା ଦରକାର। ତେଣୁ ସମସ୍ତେ ଏକ ହୋଇ ସେଇ ତ୍ରିରଙ୍ଗା ପତାକା ଆଗରେ ଶପଥ ନେବ, ଆମେ କିନ୍ତୁ ଦେଶକୁ ରକ୍ଷା କରିବୁ। ଜୟ ବନ୍ଦେ ମାତରମ୍। ଗୋଟେ ପାଟ୍ରିଓଟିକ୍ ସଙ୍ଗ ତମମାନଙ୍କ ପାଇଁ ଗାଉଛି, ହେଲା। ଆଉ ଆଜିର ଦିନରେ କ'ଣ କରିବା ଆମର ଦରକାର? ଭାରତର ତମେ ସବୁ ଆଗକୁ ଭବିଷ୍ୟତ। ଏବେ ତମେ ସବୁ 12 ବର୍ଷ, 13 ବର୍ଷ, 14 ବର୍ଷ, 15 ବର୍ଷ, ଏଇ ବୟସ ଭିତରେ ତମେ ସବୁ ଅଛ। ତ ଆଉ 4-5 ବର୍ଷ ପରେ। ତମେ ହିଁ ଦେଶର ଦାୟିତ୍ୱ ନେବ, ତମେ ଦେଶର ନାଗରିକ ହେବ। ତେଣୁ କ'ଣ ସବୁ ଆମ କର୍ତ୍ତବ୍ୟ, କ'ଣ କରିବା କଥା, ସେ ବିଷୟରେ କହିବି। ତ ପ୍ରଥମେ ସମ୍ମାନନୀୟା ସଭାପତି ମହୋଦୟ ଆଜିର ପ୍ରୋଗ୍ରାମର ଆଉ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ପ୍ରଜ୍ଞା ଶିକ୍ଷା କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀ ଆମର ଏବଂ तू मेरा कमा, तू मेरा धमा, तू मेरा अभिमान है। तू मेरा कमा, तू मेरा धर्मा, तू मेरा अभिमान है। ए वतन महबूब मेरी, तुझ पे दिल कुर्बान है। ए वतन महबूब मेरी, तुझ पे दिल कुर्बान है। हम जिएंगे और मरेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। हर करम अपना करेंगे, हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे।